ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHS କ୍ଲାସ୍ ସ୍ୱାଗତ କରୁଛୁ। ପିଲାମାନେ ଯେଉଁମାନେ ଇତିହାସର ଛାତ୍ର, ହିଷ୍ଟ୍ରିର ଛାତ୍ର, ସେମାନେ ମୂଲ୍ୟବୋଧ ବୁଝିପାରିବେ ଇତିହାସର। ତେଣୁ ଇତିହାସ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଜୀବନରେ ଇତିହାସ ବହୁତ କିଛି ଦିଏ, ଆମର ପାଷ୍ଟ ହିଁ ଆମକୁ ଶିଖାଏ। ଓକେ, ଆଜି MCQ ପ୍ରଶ୍ନ, ୟୁନିଟ୍ 4 MCQ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ, ତେଣୁ ଆଜି ପୁଣି ଆଲୋଚନା କରିବା। ତେଣୁ ଦୁଇଟି ଭିଡ଼ିଓ ଆମର ସରିଯାଇଛି, ଏଇଟା ତୃତୀୟ ଭିଡ଼ିଓ। ଦେଖିବା ଗୋଟିଏ ପରେ ଗୋଟିଏ ସବୁ କ୍ଲାସ୍ରେ ପିଲାମାନେ ଜଏନ୍ କର। ଜଏନ୍ କଲା ମାନେ ତୁମେ ଜାଣିପାରିବ କେମିତି କେମିତି ପ୍ରଶ୍ନ ଆସୁଛି। ଦେଖ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, କ୍ରିପ୍ସ ମିଶନ ଭାରତରେ କେବେ ପଦାର୍ପଣ କଲା, ମାନେ କ୍ରିପ୍ସ ମିଶନ ଭାରତରେ କେବେ ପଦାର୍ପଣ କଲା। 1942 March 23 1947 March 30 1943 March 6 1943 March 30 କ'ଣ ହେବ ଉତ୍ତର, ଉତ୍ତର କ'ଣ ହେବ? ଓକେ, ଉତ୍ତର ସମସ୍ତେ ଏ ଆନ୍ସର୍ ଦେବେ, ଲାଇଭ୍ ଚାଟ୍ ବକ୍ସରେ ଦେବେ। ତେଣୁ କ'ଣ ହେବ, 1942 March 23 ଓକେ, ଏଇ 1942 March 23 ଏ କ୍ରିପ୍ସ ମିଶନ ଭାରତ ପଦାର୍ପଣ କରିଥିଲେ, ଭାରତକୁ ଆସିଥିଲେ, ଇଂଲଣ୍ଡରୁ ଆସିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ପ୍ରସ୍ତାବର ପ୍ରସ୍ତୁତି ନିମନ୍ତେ, ମାନେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହୋଇନଥିଲା କି 1942 ସେ ଭାରତ ଛାଡ଼ ପ୍ରସ୍ତାବର ପ୍ରସ୍ତୁତି ନିମନ୍ତେ 1942 July 14 କଂଗ୍ରେସର ଅଧିବେଶନ କେଉଁଠି ବସିଥିଲା? ନାହିଁ, ସେ କଂଗ୍ରେସର ଅଧିବେଶନ ଯେଉଁଠି ବସିଥିଲା ସେଇଠି କ'ଣ ହୋଇଥିଲା ନା, ଭାରତ ଛାଡ଼ ପ୍ରସ୍ତାବକୁ ଗୃହୀତ ହୋଇଥିଲା। ସୁରଟ, ଲାହୋର, ୱର୍ଦ୍ଧା, ବନାରସ। କ'ଣ ହେବ ଉତ୍ତର, ଉତ୍ତର କ'ଣ ହେବ ପିଲାମାନେ, ଉତ୍ତର କ'ଣ ହେବ? ୟେସ୍, ଲେଖନ୍ତୁ ଲେଖନ୍ତୁ ଉତ୍ତର, ୟେସ୍, ହଁ, 54 କ'ଣ ହେବ ଉତ୍ତର ହେଉଛି କ'ଣ ନା, ୱର୍ଦ୍ଧା। ଉତ୍ତର କ'ଣ ହେବ, ୱର୍ଦ୍ଧା। ଏଇ ୱର୍ଦ୍ଧାଠାରେ, ଓକେ, ଏଇ ୱର୍ଦ୍ଧାଠାରେ 1942 July 14 ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା, ଭାରତ ଛାଡ଼ ପ୍ରସ୍ତାବର ପ୍ରସ୍ତୁତି ହୋଇଥିଲା। ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଙ୍କର ମନ୍ତ୍ରଟି କ'ଣ ଥିଲା? ଏଇଟା ତ ସମସ୍ତେ ଆନ୍ସର୍ ଦେଇଦେବେ, ମୋତେ ଲାଗୁଛି ସମସ୍ତେ ଆନ୍ସର୍ ଦେଇଦେବେ, ମୋତେ ଲାଗୁଛି ସମସ୍ତେ ଆନ୍ସର୍ ଦେଇଦେବେ। ଦେଖିବା କିଏ ଆନ୍ସର୍ ଦେଇପାରୁଛନ୍ତି। ଓକେ, କ'ଣ ଥିଲା ଗାନ୍ଧୀଜୀଙ୍କ ମନ୍ତ୍ରଟି? ଅନଶନ କର, ସତ୍ୟାଗ୍ରହୀ ହୁଅ, କର ବା ମର, ଶିରଚ୍ଛେଦନ। କ'ଣ ହେବ, ଏକ୍ସେଲେଣ୍ଟ ଆନ୍ସର୍, ଏକ୍ସେଲେଣ୍ଟ ଆନ୍ସର୍, ପବିତ୍ର, ଏକ୍ସେଲେଣ୍ଟ ଆନ୍ସର୍। କ'ଣ ହେବ ନା, କର ବା ମର। ଓକେ, କର ବା ମର, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ମନ୍ତ୍ର ଥିଲା କର ବା ମର। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏଇଟା ତ ବଢ଼ିଆ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅଗଷ୍ଟ ମାସ ତ ଆରମ୍ଭ ହୋଇଥିଲା ସମସ୍ତେ ଜାଣନ୍ତି, କିନୁ କେବେ ଆରମ୍ଭ ହୋଇଥିଲା? 1942 August 5 1942 August 7 1942 August 9 1947 August 11 56 ନମ୍ବର ପ୍ରଶ୍ନ କ'ଣ ହେବ କିରେ, ସମସ୍ତେ ଆନ୍ସର୍, ୟେସ୍, ଉତ୍ତର ହେଉଛି 1942 August 9 ଏକ୍ସେଲେଣ୍ଟ ଆନ୍ସର୍, ଏକ୍ସେଲେଣ୍ଟ ଆନ୍ସର୍, ୟେସ୍, ମନି ମନି, ଏକ୍ସେଲେଣ୍ଟ ଆନ୍ସର୍, 1942 August 9 ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଉଥିବ ପିଲାମାନେ, ଲାଇକ୍ କରିଦେଲେ ମୋତେ ପ୍ରେରଣା ଲାଗିବ, ମୁଁ ଲାଇଭ୍ କ୍ଲାସ୍ ନେଉଛି ନା, ତୁମେ ଲାଇଭ୍ କ୍ଲାସ୍ ନେଉଛି, ତେଣୁ ଲାଇକ୍ କରିଦେବ, ଲାଇଭ୍, ଏଲ୍ ଫର୍ ଲାଇଭ୍, ଏଲ୍ ଫର୍ ଲାଇକ୍। ଓକେ, ଇଫ୍ ୟୁ ଲାଇକ୍ ମି ୟୁ କ୍ୟାନ୍ ଲାଇକ୍, ୟେସ୍। ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ 1942 August 17 ବନାରସ, ସରି, ବାନର ସେନାଦଳ, ଓଡ଼ିଶାର ବାନର ସେନାଦଳ କେଉଁ ଡାକଘରେ ନିଆଁ ଲଗାଇ ଦେଇଥିଲେ? ଓକେ, କେଉଁ ଡାକଘର ନିଆଁ ଲଗାଇ ଦେଇଥିଲେ ବାନର ସେନାଦଳ? ବାନର ସେନା, ଛୋଟ ଛୋଟ ପିଲାମାନେ ତାଙ୍କୁ ବାନର ସେନା ବୋଲି କୁହାଯାଏ। 1942 August 17 କେଉଁଠି ଡାକଘରେ ନିଆଁ ଲଗାଇଥିଲେ? ବାରିପଦା ଡାକଘରେ, କାଇପଦା, ସମ୍ବଲପୁର ନା ସୋନପୁର, କେଉଁଠି ହେବ? ଉତ୍ତର ହେଉଛି କ'ଣ ନା, କାଇପଦା। ଏଇ କାଇପଦା ଡାକଘରେ ସେ ନିଆଁ ଲଗାଇ ଦେଇଥିଲେ। ଓକେ, 57 ନମ୍ବର ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖିବା, କୋରାପୁଟର କେଉଁ ବିଶିଷ୍ଟ ନେତାଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭେରି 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କୋରାପୁଟର କେଉଁ ବିଶିଷ୍ଟ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବାରୁ 1943 March 29 ଦିନ ଫାଶୀ ଦିଆଯାଇଥିଲା? ଭାଇପାରୁଛ, ତାଙ୍କୁ ଫାଶୀ ପାଇଥିଲେ। କେତେ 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 ମଣିଷ, ଏମିତି ମହାପୁରୁଷମାନେ ଆମ ପାଇଁ ଜୀବନ ଦେଇଛନ୍ତି ରେ, ଆମ ପାଇଁ ମୃତ୍ୟୁବରଣ କରିଛନ୍ତି ସ୍ୱାଧୀନ ପାଇବା ପାଇଁ, କିଏ ସିଏ, କିଏ ସିଏ 1943 March 29 ଦିନ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ମଲ୍ଲିକ, ଲକ୍ଷ୍ମଣ ନାୟକ, ରଘୁ ପରିଡ଼ା, ଦିବାକର ପରିଡ଼ା। ଦେଖ ପିଲାମାନେ, ଏଇଠି
ଆମେ ଦେଖିବା ଟିକେ ମନେ ପକାଇବା, ଲକ୍ଷ୍ମଣରେ ଦୁଇଟା ନାଁ ଅଛି। ଯଦି ଲକ୍ଷ୍ମଣରେ ଦୁଇଟା ନାଁ ଅଛି, ସିଓର ହେଇଯାଉ ଯେ ତୁମକୁ ଟିକେ ମାନେ ଏପଟ ସେପଟ କରିବା ପାଇଁ ସେ ଦୁଇଟା ଅପସନ୍ ଦେଇଛି। ତେଣୁ ଲକ୍ଷ୍ମଣ ମନେ ପକାଇବ, ଲକ୍ଷ୍ମଣ ନାୟକ ହବ ଆନ୍ସର। ଓକେ, ମନେ ପକାଇକିରି ତୁମେ ଲକ୍ଷ୍ମଣ ନାୟକ ଆନ୍ସରଟି କରିବ। ଓକେ, ଦେଖ ନେକ୍ସଟ ପ୍ରଶ୍ନ। କ୍ୟାବିନେଟ୍ ମିଶନ ଭାରତରେ କେଉଁ ମସିହାରେ ପଦାର୍ପଣ କରିଥିଲେ? କ୍ୟାବିନେଟ୍ ମିଶନ, ମୁଁ ତ କ୍ରିପ୍ସ ମିଶନ କଥା କହିଥିଲି 1942। କ୍ୟାବିନେଟ୍ ମିଶନ କେବେ ଭାରତରେ ପଦାର୍ପଣ କରିଥିଲା? 1939, 1947, 1945, 1946। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର କିଏ କହିପାରେ? 1946। ଭେରି ଗୁଡ୍ ମନି, ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର। 1946, 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। ନେକ୍ସଟ ପ୍ରଶ୍ନ। 1947 ମସିହା ମାର୍ଚ୍ଚ ମାସରେ କିଏ ଭାରତର ବଡ଼ଲାଟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ନାଇଁକି କିଏ କିଏ ଭାରତର ବଡ଼ଲାଟ, ଯିଏକି ମାନେ ତାଙ୍କରି ସମୟରେ ଭାରତ ଦୁଇ ଭାଗ ହୋଇଥିଲା, ଗୋଟେ ହେଉଛି ଭାରତ, ଗୋଟେ ହେଉଛି ପାକିସ୍ତାନ। କିଏ? ନା ଲର୍ଡ ରିପନ, ଲର୍ଡ ଲିନ୍ଲିଥଗୋ, ନା ଲର୍ଡ ମାଉଣ୍ଟ ବେଟେନ୍, ନା ଲର୍ଡ ଡେଲାହାଉସି? କିଏ କହିପାରିବ ଆନ୍ସର? କିଏ କହିପାରିବ? 60 ନମ୍ବର ଆନ୍ସର। ଭେରି ଗୁଡ୍, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ଆନ୍ସର। ଓକେ, ଉତ୍ତର ହେଉଛି କ'ଣ? ନା ଲର୍ଡ ମାଉଣ୍ଟ ବେଟେନ୍। ଏ ଲର୍ଡ ମାଉଣ୍ଟ ବେଟେନ୍ ଥିଲେ। ଓକେ, ତାଙ୍କରି ସମୟରେ ଭାରତ ଇଣ୍ଡିଆ ପାର୍ଟିସନ ହେଲା, ଇଣ୍ଡିଆ ବା ଭାରତ ଦୁଇ ଭାଗରେ ବିଭକ୍ତ କଲା, ଭାରତ ଓ ପାକିସ୍ତାନ। ଦେଖିବା ନେକ୍ସଟ ପ୍ରଶ୍ନ। ସିପାହୀ ବିଦ୍ରୋହକୁ ବିଭିନ୍ନ ଐତିହାସିକମାନେ କି ନାମରେ ନାମାଙ୍କିତ କରିଥିଲେ? ସିପାହୀ ବିଦ୍ରୋହକୁ କ'ଣ କି ନାମରେ? ପ୍ରଥମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆମେ ତ ଜାଣିଛୁ, ଇଏ କ'ଣ ଭିଡ଼ି ସବରକର, ବିନାୟକ ଦାମୋଦର ସବରକର ଏହାକୁ କହିଥିଲେ। ତାପରେ ଦେଖା କଳାଗୋରା ସଂଘର୍ଷ, ନା ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ଏକ ଧର୍ମଯୁଦ୍ଧ। ଓକେ, କ'ଣ ହେଇଥାଇପାରେ, କ'ଣ କ'ଣ ହେଇଥାଇପାରେ? ଐତିହାସିକମାନେ କି ନାମରେ ନାମାଙ୍କିତ କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏ ସମସ୍ତ। ଓକେ, ଯେତେବେଳେ ଏ ସମସ୍ତ ଦେଇଥିବ, ଏ ସମସ୍ତ ଦେଇଥିବ, ଟିକିଏ ଚିନ୍ତା କରିବ। ଓକେ, ସବୁଗୁଡ଼ିକ ହେଇପାରେ କି? ତାହେଲେ ଏ ସମସ୍ତ ଆନ୍ସରଟି ପ୍ରାୟ ଠିକ୍ ହୁଏ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ସିପାହୀ ବିଦ୍ରୋହର ଏକ ସାମାଜିକ କାରଣ ନୁହେଁ? ସିପାହୀ ବିଦ୍ରୋହର ଏକ ସାମାଜିକ କାରଣ ନୁହେଁ। ଦେଖ, ସତୀଦାହ ପ୍ରଥା ସମାଜରେ ଅଛି ସାମାଜିକ କାରଣ, ବିଧବା ବିବାହ ମାନେ ସାମାଜିକ କାରଣ, ଜାତି ସାମାଜିକ କାରଣ, ଆଉ କ'ଣ ରହିଲା? କ'ଣ ରାଜସ୍ୱ ବ୍ୟବସ୍ଥା? ଓକେ, ରହିଲା ହେଉଛି ରାଜସ୍ୱ ବ୍ୟବସ୍ଥା। ଓକେ, ତେଣୁ ରାଜସ୍ୱ ବ୍ୟବସ୍ଥା ହେଉଛି କ'ଣ? ନା ସିପାହୀ ବିଦ୍ରୋହର ଏକ ସାମାଜିକ କାରଣ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ସିପାହୀ ବିଦ୍ରୋହରେ ବିହାରର ନେତୃତ୍ୱ କିଏ କିଏ ଥିଲେ? ଏଇଟା ଗୋଟେ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବିହାରର କିଏ ନେତୃତ୍ୱ ନେଇଥିଲେ? ଦିଲ୍ଲୀର କିଏ ନେତୃତ୍ୱ ନେଇଥିଲେ? କାନପୁରର କିଏ ନେତୃତ୍ୱ ନେଇଥିଲେ? କିମ୍ବା ମାନେ ଅଯୋଧ୍ୟାର କିଏ ନେତୃତ୍ୱ ଥିଲେ? ଅବଧର କିଏ ନେତୃତ୍ୱ ନେଇଥିଲେ? ଦେଖ, ଏଇଠି କ'ଣ କହିଛି ନା ବିହାରର କିଏ ନେତୃତ୍ୱ ନେଇଥିଲେ? ବିହାରରେ ରାଜା ମାନସିଂ, ସମ୍ରାଟ ଅଶୋକ, ରାଜା କନୱର ସିଂ, ଏମାନଙ୍କ ମଧ୍ୟରୁ କେହି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କୁଁୱର ସିଂ ବା କନୱର ସିଂ ବୋଲି କୁହାଯାଏ। ତେଣୁ ରାଜା କନୱର ସିଂ ବା କୁଁୱର ସିଂ ଏଇ ଯେଉଁ ବିହାରର ନେତୃତ୍ୱ ନେଇଥିଲେ। ନେକ୍ସଟ ପ୍ରଶ୍ନ, ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କେବେ ମୃତ୍ୟୁବରଣ କରିଥିଲେ? କେବେ ମୃତ୍ୟୁବରଣ କରିଥିଲେ? 1857 ମଇ 17, 1857 ଜୁନ 17, 1858 ଜୁନ 17, 1858 ଜୁନ 18। ଦେଖ ଟିକେ ଚିନ୍ତା କର। ଓକେ, ଯୁଦ୍ଧ କରି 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 ମାନେ 1857ରେ ତ ମଇରେ ତ ମାନେ ଆରମ୍ଭ ହୋଇଥିଲା ଏଇଟା। ଓକେ, ତେଣୁ ଏଇଟା କାହିଁକି ହେବ? ତେଣୁ କେତେ କେବେ ସେ ମୃତ୍ୟୁବରଣ କରିଥିଲେ କୁହାଯାଇଛି। ତେଣୁ ଲେଟ୍ରେ 1858 ହେବ, ତ 1858 ଜୁନ 17 ତାରିଖ। ଓକେ, 1858 ଜୁନ 17 ତାରିଖରେ। ଦେଖିବା ନେକ୍ସଟ ପ୍ରଶ୍ନ, ତାନ୍ତିଆ ଟୋପେକୁ ଇଂରେଜମାନେ କେଉଁ ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ? ତାନ୍ତିଆ ଟୋପେ ପିଲାମାନେ ଜାଣିଛ, ନାନା ସାହେବ ଆଉ ତାନ୍ତିଆ ଟୋପେ, ନାଇଁକି? ନାନା ସାହେବ ଆଉ ତାନ୍ତିଆ ଟୋପେ ସେ କାନପୁରର। ତେଣୁ ତାନ୍ତିଆ ଟୋପେକୁ ଇଂରେଜମାନେ କେଉଁ ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ? 1859 ମାର୍ଚ୍ଚ 18, 1859 ଏପ୍ରିଲ 18, 1859 ଫେବୃଆରୀ 18, 1859 ଫେବୃଆରୀ 19। କ'ଣ ହେବ ଉତ୍ତର? କ'ଣ ହେବ ଏଇଠି? କ'ଣ ହେବ? ଏପ୍ରିଲ 18, 1859 ଏପ୍ରିଲ 18। ଓକେ, 1859 ମାନେ 1859 ଏପ୍ରିଲ 18। ଓକେ, ଏଇ ମସିହାରେ ତାନ୍ତିଆ ଟୋପେକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ନେକ୍ସଟ ପ୍ରଶ୍ନ, 1858 ମସିହା ଭାରତ ଶାସନ ଆଇନ ବଳରେ ବ୍ରିଟିଶ ଇଣ୍ଡିଆର କିଏ ଭାରତ ଶାସନ ଦାୟିତ୍ୱ ନେଇଥିଲେ? ଦାୟିତ୍ୱ ବୁଝିଲେ କିଏ? ଦାୟିତ୍ୱ ବୁଝିଲେ? ଓକେ, କିଏ ଦାୟିତ୍ୱ ବୁଝିଲେ? ଜଣେ ପ୍ରଶାସନିକ ଅଫିସର, ଜଣେ ସଚିବ, ବ୍ରିଟିଶ ପ୍ରଧାନମନ୍ତ୍ରୀ, ବ୍ରିଟିଶ ଉପପ୍ରଧାନମନ୍ତ୍ରୀ? କ'ଣ ହେବ ଉତ୍ତର? ହେଉଛି ଜଣେ ସଚିବ। ଉତ୍ତର କ'ଣ ହେବ? ଜଣେ ସଚିବ। ନେକ୍ସଟ ପ୍ରଶ୍ନ ଦେଖିବା, ସିପାହୀ ବିଦ୍ରୋହର ଅବସାନ ପରେ 1861 ମସିହାରେ
କେଉଁଠି ଗୋଟିଏ ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା, କେଉଁଠି ଗୋଟିଏ ହାଇକୋର୍ଟ ପ୍ରତିଷ୍ଠା ହୋଇଥିଲା? ବମ୍ବେ, ମାନ୍ଦ୍ରାଜ, କଲିକତା, ଏ ସମସ୍ତ ସ୍ଥାନରେ। ସମସ୍ତ ଦେଇଛି ନା ରେ, ଏ ସମସ୍ତ ଦେଇଛି ମାନେ ସମସ୍ତ ହେବ, କାହିଁକିନା ବମ୍ବେ, ମାନ୍ଦ୍ରାଜ ଆଉ କଲିକତା ତିନୋଟି ଜାଗାରେ ହାଇକୋର୍ଟ ପ୍ରତିଷ୍ଠା ହେଲା 1861 ବେସରେ। ଓକେ, ସିପାହୀ ବିଦ୍ରୋହ ଚାଲିଥିଲା ବେଳେ ବିଦ୍ରୋହୀମାନେ ଦିଲ୍ଲୀର ଲାଲକିଲ୍ଲା ଠାରେ ପହଞ୍ଚି କାହାକୁ ଭାରତର ସମ୍ରାଟ ରୂପେ ଘୋଷଣା କରିଥିଲେ? ଏଇଟା ତ 100% ତୁମର ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ପ୍ରଥମ ବାହାଦୁର ଶାହ, ଦ୍ୱିତୀୟ ବାହାଦୁର ଶାହ, ଫିରୋଜ ରାଜା, ମାନେ ମହମ୍ମଦ ମୁସ୍କାନ ଦୁଲାନୀ। କ'ଣ ହବ ନା ଦ୍ୱିତୀୟ ବାହାଦୁର ଶାହ, କ'ଣ ହବ ଏ ଦ୍ୱିତୀୟ ବାହାଦୁର ଶାହଙ୍କୁ କଲେ ନା ଭାରତର ସମ୍ରାଟ ରୂପେ ଘୋଷଣା କରିଥିଲେ? କେଉଁମାନେ? ଏ ବିଦ୍ରୋହୀମାନେ। ଦେଖିବା ନେକ୍ସଟ ପ୍ରଶ୍ନ, ସୂତାବୁଣା ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? କେତେ ସୁନ୍ଦର ପ୍ରଶ୍ନ, ସୂତାବୁଣା ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଜେମ୍ସ ୱାଟ, ଜେମ୍ସ ହାରଗ୍ରିପ୍ସ, କାର୍ଟ ରାଇଟ୍, ନା ମାର୍କୋନି? କ'ଣ ହବ ଉତ୍ତର? ହବ ଜେମ୍ସ ହାରଗ୍ରିପ୍। ଓକେ, ଜେମ୍ସ ହାରଗ୍ରିପ୍ ସୂତାବୁଣା ଯନ୍ତ୍ର ଉଦ୍ଭାବନ କରିଥିଲେ। ନେକ୍ସଟ ପ୍ରଶ୍ନ, 1772 ମସିହାରେ ଭାରତରେ କିଏ 5 ବର୍ଷିଆ ଭୂ ରାଜସ୍ୱ ନୀତି ପ୍ରଚଳନ କରିଥିଲେ? 5 ବର୍ଷିଆ ଭୂ ରାଜସ୍ୱ ନୀତି ପ୍ରଚଳନ କରିଥିଲେ? ଲର୍ଡ଼ କ୍ଲାଇଭ, ଲର୍ଡ଼ ବେଣ୍ଟିକ୍, ୱାରେନ୍ ହେଷ୍ଟିଙ୍ଗସ୍, ଲିନ୍ ଲିଥିକୋ? ନାଇଁ, 1772। ତାପରେ ସେଗୁଡ଼ିକ ସବୁ ଫେଲିଅର୍ ହେଲା ବେଳକୁ ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା। କ'ଣ ହବ ଉତ୍ତର? ଉତ୍ତର ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ଏ ୱାରେନ୍ ହେଷ୍ଟିଙ୍ଗସ୍ 5 ବର୍ଷିଆ ରାଜସ୍ୱ ନୀତି ପ୍ରଚଳନ କରିଥିଲେ। ନେକ୍ସଟ ପ୍ରଶ୍ନ, ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ କେଉଁ ବର୍ଷଗୁଡ଼ିକ ନେଇ ଗାନ୍ଧୀଯୁଗ କୁହାଯାଏ? କେଉଁ ବର୍ଷଗୁଡ଼ିକୁ ନେଇ ଗାନ୍ଧୀଯୁଗ କୁହାଯାଏ? 1885 ରୁ 1905 ସେତେବେଳେ ତ ଗାନ୍ଧୀ ଆସିନଥିଲେ ରେ, ତାପରେ 1806 ସେତେବେଳେ ବି ଆସିନଥିଲେ। ଆସିଲେ କେବେ? 1815 ଆସିଲେ, କିନ୍ତୁ ଗାନ୍ଧୀଯୁଗ କେବେରୁ କୁହାଯାଏ? 1847 ତ ଗାନ୍ଧୀ ମରିଗଲେ, 1848 ଗାନ୍ଧୀ କ'ଣ ଦେହ ଛାଡ଼ିଲେ? କ'ଣ ହବ ଉତ୍ତର? 1919 ରୁ 1947 ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ। ଓକେ, 1919 ରୁ 1947 ପର୍ଯ୍ୟନ୍ତ କ'ଣ ଗାନ୍ଧୀ ଯୁଗ କୁହାଯାଏ? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଅସହଯୋଗ ଆନ୍ଦୋଳନର ଏକ କାର୍ଯ୍ୟକ୍ରମ ନଥିଲା? କୌଣସି କାର୍ଯ୍ୟକ୍ରମ ନଥିଲା ଅସହଯୋଗ ଆନ୍ଦୋଳନ। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅସହଯୋଗ ଆନ୍ଦୋଳନ ପ୍ରଶ୍ନ, ତେଣୁ 1919 ନିର୍ବାଚନ ବର୍ଜନ, ବିଚାରାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ ବର୍ଜନ, ଇଂରେଜମାନଙ୍କୁ ଆକ୍ରମଣ, କ'ଣଟା ନଥିଲା? ଇଂରେଜମାନଙ୍କୁ ଆକ୍ରମଣ ନଥିଲା, କାହିଁକିନା ଅହିଂସା ମାଧ୍ୟମରେ ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା ତାର ଲକ୍ଷ୍ୟ ନଥିଲା ଯେ ଇଂରେଜମାନଙ୍କୁ ଆକ୍ରମଣ କରିବା। ନେକ୍ସଟ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ଚାଲିଥିଲା ବେଳେ ବ୍ରିଟିଶ ଯୁବରାଜ କେବେ ଭାରତରେ ପଦାର୍ପଣ କରିଥିଲେ? ବ୍ରିଟିଶ ଯୁବରାଜ ଅସହଯୋଗ ଆନ୍ଦୋଳନ ସମୟରେ 1920 ନଭେମ୍ବର 15, 1920 ନଭେମ୍ବର 17, 1921 ନଭେମ୍ବର 15, 1921 ନଭେମ୍ବର 17। କ'ଣ ହବ ଉତ୍ତର? କ'ଣ ହବ ଉତ୍ତର ହେଉଛି 1921 ନଭେମ୍ବର 17। ଓକେ, 1921 ନଭେମ୍ବର 17 ତାରିଖରେ ଆସିଥିଲେ କିଏ? ରାଣୀ। କିଏ? ଯୁବରାଜ, ବ୍ରିଟିଶ ଯୁବରାଜ। ଆଚ୍ଛା, ରାଣୀ ନାହିଁ, ବ୍ରିଟିଶ ଯୁବରାଜ ଆସିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଗୋପବନ୍ଧୁ ଦାସ କେଉଁ ମସିହାରେ ସାକ୍ଷୀ ଗୋପାଳ ଠାରେ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ? କହିଲ ଦେଖି କିଏ କହିପାରିବ ଏଠି ବନ ବିଦ୍ୟାଳୟ କେବେ ସ୍ଥାପନ କରିଥିଲେ? ୟେସ୍, 1907, 1908, 1909, 1910। ଦେଖିବା ଆନ୍ସର କାହାର ଆସୁଛି, ଆନ୍ସର କାହାର ଆସୁଛି। ଭେରି ଗୁଡ୍, ଏକ୍ସେଲେଣ୍ଟ ଆନ୍ସର, ଏକ୍ସେଲେଣ୍ଟ ଆନ୍ସର। ଓକେ, 1909 ମାନି, ବହୁତ ବଢ଼ିଆ ଆନ୍ସର। ୟେସ୍, ପବିତ୍ର, ବହୁତ ସୁନ୍ଦର ଆନ୍ସର। ୟେସ୍, ଲକ୍ଷ୍ମୀ, ପବିତ୍ର ମୁନା। ଓକେ, ଭେରି ଗୁଡ୍, ଭେରି ଗୁଡ୍, ସମସ୍ତଙ୍କୁ ବହୁତ ସୁନ୍ଦର ଆନ୍ସର। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ହବ ଆନ୍ସର, ତାହେଲେ 1909 ହବ ଆନ୍ସର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 1947 ମସିହା ଅଗଷ୍ଟ 16 ଦିନ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଭାବରେ ପାଳନ କରିବାକୁ ମୁସଲମାନମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? କିଏ ନିର୍ଦ୍ଦେଶ ଦେଇଥିଲେ ତାଙ୍କର, ମାନେ କିଏ ଥିଲେ, ମାନେ ତାଙ୍କ ଲିଡ଼ର, ତାଙ୍କ ଲିଡ଼ର କିଏ ଥିଲେ ଏବଂ କିଏ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଭାବରେ ପାଳନ କରିବା ପାଇଁ? ସୀମାନ୍ତ ଗାନ୍ଧୀ, ଆକବଲ ମମୁନ କିନ୍, ନା ମହମ୍ମଦ ଅଲି ଜିନ୍ନା, ନା ମହମ୍ମଦ ପରଭେଜ? କ'ଣ ହବ ଉତ୍ତର? ହେଉଛି କ'ଣ ନା ଉତ୍ତର ହେଉଛି ମହମ୍ମଦ ଅଲି ଜିନ୍ନା। ଉତ୍ତର ହେଉଛି ମହମ୍ମଦ ଅଲି ଜିନ୍ନା। ସେ ଡିମାଣ୍ଡ କରିଥିଲେ, ପାକିସ୍ତାନ ଡିମାଣ୍ଡ କରିଥିଲେ, ତେଣୁ 1947 ମସିହା ଅଗଷ୍ଟ 16 ଦିନ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଭାବରେ ପାଳନ କରିବାକୁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓକେ ପିଲାମାନେ, ଏଇଠି ମୁଁ 25 ପ୍ରଶ୍ନ ଆଲୋଚନା କଲି, ପୁଣି ନେକ୍ସଟ ଭିଡ଼ିଓରେ ଅପେକ୍ଷା କରିବେ, ଯେଉଁଟାକି ମୁଁ ଆଉ କିଛି ପ୍ରଶ୍ନ ଧରିକି ଆସିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ। ଠିକ୍ ଅଛି, ସମସ୍ତେ ଲାଇକ୍ କରିଦେବ, ସମସ୍ତଙ୍କୁ ସେୟାର କରିବ, ନିହାତି ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେଲେ ସବୁ ନୋଟିଫିକେସନ୍ ମିଳିବ, 100ରୁ 100 ଟାର୍ଗେଟ୍ ନେଇ ଆଗକୁ ଯିବ। ମୁଁ ବିଶ୍ୱାସ କର, 100ରୁ 100 ରହିପାରିବ ଇତିହାସରେ,
ଶହେରୁ ଶହେ ରହିପାରିବ ଇତିହାସରେ। ବିଶ୍ୱାସ କର, ନିଜକୁ ବିଶ୍ୱାସ କର, ଯେତେ ନିଜକୁ ବିଶ୍ୱାସ କରିବ ସେତେ ତୁମେ ଆଗେଇବ ଜୀବନରେ, ସେତେ ନିଜେ ଆଗେଇବ ଏବଂ କିଛି କରିପାରିବ। ମୁଝେ କୁଛ କରନା ହେ, ମୁଝେ କୁଛ କରନା ହେ, ମୁଝେ ଆଗେ ବଢ଼ନା ହେ, ହମ୍ ହୋଙ୍ଗେ କାମିଆବ, ହୋଙ୍ଗେ କାମିଆବ ଏକ ଦିନ।